ଦିନକର କଥା, ଗୋଟେ ଘଞ୍ଚ ଜଙ୍ଗଲ ଭିତରେ, ବହୁତ ବଡ଼ ଅରଣ୍ୟ ଭିତରେ ଗୋଟେ ସୁନ୍ଦର ଝରଣାଟିଏ ଥିଲା। ଆଉ ସେଇ ଜଙ୍ଗଲରେ ଗୋଟେ ଶୃଗାଳ ମାନେ ବିଲୁଆ ଆଉ ତା ଛୁଆ ରହୁଥିଲେ ଗୋଟେ ଗୁମ୍ଫାରେ। ବିଲୁଆ ତା ଛୁଆକୁ ବହୁତ ଭଲ ପାଏ ଆଉ ତାକୁ କୁଆଡ଼େ ବି ଛାଡ଼େନି। ତାର ଯାହା ଦରକାର ସେ ଆଣିକି ଦିଏ, କାରଣ ସେ ଜାଣିଛି ବାହାରକୁ ଗଲେ ଛୋଟ ପିଲାଟି କ'ଣ ତା ସହିତ ହେବ। ସେଥିପାଇଁ ସେ ତାକୁ କେବେ ବି କୁଆଡ଼େ ଛାଡ଼େନି। ଦିନେ ବିଲୁଆ ଶିକାରକୁ ଯାଇଥାଏ। ତାର ଛୁଆକୁ ବହୁତ ଜୋରରେ ଶୋଷ ହେଲା। ସେ କ'ଣ କରିବ, ବାଟରେ ପାଖରେ ଗୋଟେ ଝରଣାଟିଏ ଦେଖିଲା ଆଉ ସେ ପିଇବା ନାଗି ଚାଲି ଆସିଲା। ହେଲେ ସେ ଜାଣିନଥିଲା ଝରଣାକୁ ଆସିବା ପାଇଁ ତାକୁ କେତେ ବିପଦ ସାମ୍ନା କରିବାକୁ ପଡ଼ିବ। ତାକୁ ଗୋଟେ ଶାଗୁଣା ଦେଖିଲା। ଶାଗୁଣାଟି ତା ପାଖକୁ ଆସିଲା ଆଉ ତାକୁ ଉଠେଇ ନେବାକୁ ବସିଥିଲା। ସେହି ସମୟରେ ତାର ମା ଆସିଗଲା। ତା ମା ଦୂରରୁ ଦେଖିଲା ଯେ ଶାଗୁଣା ତା ଛୁଆ ପାଖରେ ବସିଛି। ସିଏ ଆଶ୍ଚର୍ଯ୍ୟ ହୋଇଗଲା ଆଉ କାନ୍ଦିବାକୁ ଲାଗିଲା ଆଉ ଶାଗୁଣାକୁ ନେହୁରା ହେଲା, ଶାଗୁଣା ଭାଇ, ତମେ ମୋ ଛୁଆକୁ ଛାଡ଼ିଦିଅ। ମୁଁ ବହୁତ କଷ୍ଟରେ ଗୋଟେ ଛୁଆ ଜନ୍ମ କରିଛି, ସିଏ ଗୋଟେ ବୋଲି ମୋର ପୁଅ, ତାକୁ ତମେ ଛାଡ଼ିଦିଅ, ପ୍ଲିଜ୍ ଛାଡ଼ିଦିଅ ତାକୁ। ହେଲେ ଶାଗୁଣା କହିଲା, ତୁ ଭାବୁଛୁ ଚାଲାକି ଆଉ ମୁଁ ବୋକାଟା, ଆଉ ତୋ ଛୁଆକୁ ନେମି, କଅଁଳିଆ ମାଂସ ମୋ ଛୁଆମାନେ ଖାଇବେ। ଶାଗୁଣା ଏହା କହିକି ଉଡ଼ିକି ଚାଲିଗଲା ତା ବସାକୁ। ହେଲେ ବିଲୁଆ ବହୁତ ଚତୁର, ସିଏ ଶାଗୁଣାର ବସା ଦେଖିଥିଲା। ଶାଗୁଣା ପହଞ୍ଚିବା ପୂର୍ବରୁ ଛୁଆ ଆଗରେ ଆଗରୁ ଦୌଡ଼ିକି ଶାଗୁଣା ବସାରେ ପହଞ୍ଚିଗଲା। ଆଉ ଉପାୟ ମୁତାବକ ଶାଗୁଣା ଛୁଆ ବି ତଳେ ବୁଲିକି ଖେଳୁଥିଲା। ଶାଗୁଣା ଛୁଆଟିକୁ ଲୁଚେଇ ଦେଲା ବିଲୁଆ ଆଉ ନିଜେ ଗୋଟେ ଗଛ ସାଇଡ଼ରେ ଲୁଚିଗଲା। ଶାଗୁଣା ଆସିଲା ଯେତେବେଳେ ବିଲୁଆ ଛୁଆକୁ ଧରିକି ଦେଖିଲା ତା ଛୁଆ ନାହିଁ। ସିଏ ଆଣେ ତେଣେ ଖୋଜିଲା ଆଉ ନିଜକୁ ପାଗଳ ଭଳି ଖୋଜିବାକୁ ଲାଗିଲା। ଆଶ୍ଚର୍ଯ୍ୟଜନକ ହେଇଗଲା, କ'ଣ ହେବ କ'ଣ ନାହିଁ, କାନ୍ଦିବାକୁ ଲାଗିଲା। ଶେଷରେ ବିଲୁଆ ବାହାରିକି ଆସିଲା ଆଉ କହିଲା, ଦେଖିଲ ଶାଗୁଣା ଭାଇ, ତମେ ମୋ ଛୁଆକୁ ଯେମିତି ନେଲ ମୋତେ କ'ଣ ନାଗିଥିବ? ତମକୁ ଏବେ ଯେମିତି ଲାଗୁଛି ମୋତେ ସେମିତି ନାଗିଥିଲା। ମୁଁ ବହୁତ କଷ୍ଟ ପାଇଲି ଆଉ ସେଇ କଷ୍ଟ ତମକୁ ବି ଦେଲି ତମ ଛୁଆକୁ ଲୁଚେଇକି। ଆଉ ତାପରେ ଶାଗୁଣା ତା ଛୁଆକୁ ଛାଡ଼ିଦେଲା ଆଉ ନିଜେ ନିଜେ ବସାକୁ ନିଜେ ପଳେଇ ଆଇଲେ। ଆଉ ଶାଗୁଣା କହିଲା, ମୋର ଭୁଲ ହେଇଯାଇଛି ଆଉ ମୁଁ ଏମିତି କେବେ ବି ଭୁଲ କରିବିନି। ଶାଗୁଣା ସେଇଠି ତାକୁ କ୍ଷମା ମାଗିଲା। ଆଉ ସେଇ ଦିନରୁ ଶାଗୁଣା କେବେ ବି ଜିଅନ୍ତା ଜୀବକୁ ଖାଏନି, ସେ କେବଳ ମୃତ ଜୀବମାନଙ୍କୁ ଖାଏ। ଆମେ ଏଥିରୁ କ'ଣ ବୁଝିଲେ କୁହ? ଆତ୍ମୀୟକୁ ହରେଇଲେ କେତେ କଷ୍ଟ ପାଆନ୍ତି, ସେଇଟା ମୁଁ ଆପଣମାନଙ୍କୁ ଭଲ ଭାବରେ ଜଣାଇଦେଲି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍